ନୂଆପଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳ ଖଡ଼ିଆଳର ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜମୁଛି ଫୁଟବଲ ମହାକୁମ୍ଭ 2024। ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ଫୁଟବଲ ମହାକୁମ୍ଭରେ ସିନାପଲ୍ଲୀ ବୋଡେନ୍ ବ୍ଲକର ଉପାନ୍ତ ସୀମାନ୍ତ ଗ୍ରାମାଞ୍ଚଳର ଖେଳାଳି ଆସି ଫ୍ଲୋର ଲାଇଟ୍ ତଳେ ଖେଳୁଛନ୍ତି ଦିବାରାତ୍ର ମ୍ୟାଚ୍। ହଜାର ହଜାର ଖେଳପ୍ରେମୀଙ୍କ ଗହଳି ଭିତରେ ଖେଳ ପ୍ରଦର୍ଶନ କରି ବେଶ୍ ଖୁସି ଅଛନ୍ତି ଖେଳାଳି। ଅକ୍ଟୋବର 20ରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ଫୁଟବଲ ମହାକୁମ୍ଭକୁ ଉଦ୍ଘାଟନ କରିଥିଲେ। ଆମେ ଏନର କମ୍ ସେ କମ୍ 75 କିଲୋମିଟର ଏନ ଖେଳି ଆସିଛୁ, ଆଉ ଏନର ବହୁତ ଭଲ ଲାଗୁଛି ଆସିକରି ଏନ ଖେଳିବା ଲାଗି। ଏତେ ମାନେ ଲାଇଟ୍ ସୁବିଧା ଅଛି, ସବୁକିଛି ଏନର ଫେସିଲିଟି ଅଛି, ଯାହା ବି ଆମେ ଏନ ଆସିକରି ଦେଖିଲୁ ମୋତେ ବହୁତ ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ବି ବହୁତ ହେପି ହେଉଛୁ। ଭିଡ଼ ଆକ୍ଚୁଆଲି 10,000-15,000 ଲୋକ ଏନ ଗ୍ୟାଲେରୀରେ ବସିଛନ୍, ବହୁତ ବହୁତ ଲୋକ ବସିଛନ୍, ତାର ବହୁତ ଲୋକ ଅଧା ଲୋକ ଛିଡ଼ା ହେଇକରି ବି ଦେଖୁଛନ୍। ଆମକୁ ବହୁତ ଖୁସି ଲାଗୁଛି ସାର୍ କହିବାକେ କହିଲେ ଆମେ ବହୁତ ମୁଁ ତ ନିଜେ ହିଁ କହିନିପାରେ ଏତେ ଖୁସି ଦେଉଛନ୍ତି, ଏତେ ଖୁସି ଲାଗୁଛି ଯେ ଏନ ଝାରବନ୍ଦ ଜିପିରୁ ଖରିଆ ଖେଳି ଆସୁଛୁ। ଇନ ଲାଇଟ୍ ଫାଇଟ୍ ବହୁତ ଭଲ ଲାଗୁଛି ଖେଳିବା ଲାଗି, ଏନ ଦର୍ଶକ ଫର୍ଶକ ଦେଖିବା ଲାଗି। ଆଉ ଆମେ ଫାର୍ଷ୍ଟ ଟାଇମ୍ ମାନେ ଆମେ ଲାଇଟ୍ ନେଇ ଖେଳିଥି, ଏଇଟା ଫାର୍ଷ୍ଟ ଟାଇମ୍ ଏକା ନାଇଟ୍ ଖେଳି ଆସୁଛୁ। ଭିଡ଼ ବାର ବହୁତ ଅଛନ୍, ଆଉ ଇନର ଆୟୋଜକ କମିଟି ଯେତେ ସୁଯୋଗ ସୁବିଧା ସୁଯୋଗ କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ଖଡ଼ିଆଳ ସିନାପଲ୍ଲୀ ବୋଡେନ୍ ବ୍ଲକ ସମେତ ଖଡ଼ିଆଳ ଏନ୍ଏସ୍ସିର ମିଶି ମୋଟ 70 ଦଳକୁ ନେଇ ଚାଲିଛି ଫୁଟବଲ ମହାକୁମ୍ଭ। ଅକ୍ଟୋବର 20ରୁ ଆରମ୍ଭ ହୋଇ ନଭେମ୍ବର 7 ପର୍ଯ୍ୟନ୍ତ 17 ଦିନ ଧରି ଚାଲିବ ଏହି ମ୍ୟାଚ୍। ପ୍ରତିଦିନ ଖେଳ ଦେଖିବାକୁ ଛୋଟରୁ ବଡ଼ ସମସ୍ତଙ୍କ ଭିଡ଼ ଜମୁଛି। ଓଡ଼ିଆ, ହିନ୍ଦୀ ଏବଂ ଆଞ୍ଚଳିକ ଭାଷାରେ କମେଣ୍ଟ୍ରି ବି ହେଉଛି। ପ୍ରତିଦିନ ଅଞ୍ଚଳର ଜନପ୍ରତିନିଧି ଅତିଥି ରୂପେ ଯୋଗଦେଇ ଖେଳାଳିଙ୍କ ମନରେ ଜୋଶ ଭରୁଛନ୍ତି। ତାଙ୍କୁ ଗୋଟେ ଉଚ୍ଚମାନର ପଡ଼ିଆ ଏବଂ ଉଚ୍ଚମାନର ଲାଇଟ୍ରୁ ନେଇକରି ତାଙ୍କର କିଟ୍ରୁ ନେଇକରି ସବୁ ବ୍ୟବସ୍ଥା ସହିତ ଗୋଟେ ଉଚ୍ଚସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଆୟୋଜନ କରାହେଇଛି। ନିଶ୍ଚିତ ରୂପରେ ମୁଁ ଆଶା ରଖିଯିବି ଯେ ଆମର ଅଞ୍ଚଳରେ, ବିଶେଷ କରି ଆମ ନୂଆପଡ଼ା ଜିଲ୍ଲାରେ ଆଗାମୀ ଦିନରେ ଫୁଟବଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ବହୁତ ପ୍ରତିଭାଶାଳୀ ଖେଳାଳି ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ବିଶେଷ କରିକରି ତାଙ୍କର ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଏବଂ ଓଡ଼ିଶା ଫୁଟବଲରେ ନିଶ୍ଚିତ ରୂପରେ ଆମେ ଭାଗିଦାରୀ ହୋଇପାରିବୁ। ଯେଉଁ ଫୁଟବଲର ମହାକୁମ୍ଭ ହେଉଛି, ଏଥିରେ ଆମର ସିନାପାଲି, ବୋଡେନ୍, ଆପଣଙ୍କର ଖରିଆର ଏବଂ ଖରିଆର ଏନ୍ଏସ୍ସିର ଯେଉଁ ସବୁ କ୍ରୀଡ଼ା ପ୍ରତିଭା ଅଛନ୍ତି, ଏ ମ୍ୟାଚ୍ରେ ଖେଳିକରି ସେମାନେ ତାଙ୍କର ପ୍ରତିଭା କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ତାଙ୍କ ପାଇଁ ଏହା ପ୍ଲାଟଫର୍ମ ହେବ ଜାତୀୟ ଦଳରେ ଏବଂ ରାଜ୍ୟ ଦଳରେ ସାମିଲ ହେବା ପାଇଁ ସେମାନେ ସୁଯୋଗ ପାଇବେ। ଫୁଟବଲ ମହାକୁମ୍ଭ ଅଞ୍ଚଳର ଖେଳାଳିଙ୍କୁ ନିଆରା ପରିଚୟ ଦେଇଛି। ଖେଳାଳି ଏବଂ ଖେଳପ୍ରେମୀ ଏହି ଆୟୋଜନକୁ ବେଶ୍ ପ୍ରଶଂସା କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।